ବିଦ୍ୟା ମନ୍ଦିରର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ କୈଳାସ ଗୁରୁଜୀଙ୍କ ତରଫରୁ ସାଦର ପ୍ରଣାମ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟର ଖଣିଜ ସମ୍ବଳ। ଦୈନନ୍ଦିନ ଜୀବନରେ ଆମେମାନେ ବିଭିନ୍ନ ଧାତୁ ନିର୍ମିତ ଜିନିଷ ବ୍ୟବହାର କରିଥାଉ। ସେହି ସବୁ ଖଣିଜ ପଦାର୍ଥ ଗୁଡ଼ିକୁ ପରିମାର୍ଜନ କରାଯାଇ ସେଥିରୁ ଧାତୁ ବାହାର କରାଯାଇଥାଏ। ଖଣିଜ ପଦାର୍ଥ ଆମ ଜୀବନ ଚର୍ଚ୍ଚାରେ ଏକ ଅପରିହାର୍ଯ୍ୟ ଅଂଶ। ଛୋଟିଆ ପିନ୍ଟିଏ ଠାରୁ ଆରମ୍ଭ କରି ସୁଉଚ୍ଚ ଅଟ୍ଟାଳିକା ଓ ବିଶାଳ ଜଳଜାହାଜ ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଥିବା ଏ ପ୍ରକାର ପ୍ରାୟ ସମସ୍ତ ବସ୍ତୁ ଖଣିଜ ପଦାର୍ଥରୁ ମିଳିଥାଏ। ଇତିହାସରେ ବର୍ଣ୍ଣିତ ମାନବ ସଭ୍ୟତାର ବିଭିନ୍ନ ଯୁଗର ନାମକରଣ ଯଥା ତାମ୍ର ଯୁଗ, ବ୍ରୋଞ୍ଜ ଯୁଗ ଓ ଲୌହ ଯୁଗ ଆଦିରୁ ଖଣିଜ ପଦାର୍ଥର ଗୁରୁତ୍ୱ ସହଜରେ ଅନୁମେୟ କରାଯାଏ। ଦନ୍ତମଞ୍ଜନ ଦାନ୍ତ ସଫା କରେ। ଏଥିରେ ଥିବା କ୍ଷୟକାରୀ ଖଣିଜ ପଦାର୍ଥ ଯଥା ବାଲୁକା, ଚୂନପଥର, ଆଲୁମିନିୟମ ଅକ୍ସାଇଡ୍ ଏବଂ ବିଭିନ୍ନ ଫସଫେଟ୍ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାନ୍ତି। ଖଣିଜ କ'ଣ? ଭୂତତ୍ତ୍ୱବିତ୍ମାନଙ୍କ ସଂଜ୍ଞା ଅନୁସାରେ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଖଣିଜ ପଦାର୍ଥଗୁଡ଼ିକ କଠିନତମ ହୀରାଠାରୁ ଆରମ୍ଭ କରି କୋମଳ ଟାଲ୍କ ରୂପରେ ପ୍ରକୃତିରେ ମିଳିଥାନ୍ତି। ଚୂନପଥର ପରି ଶିଳା କେବଳ ଗୋଟିଏ ଖଣିଜରେ ତିଆରି, ମାତ୍ର ଅଧିକାଂଶ ଶିଳାରେ ବିଭିନ୍ନ ଖଣିଜ ପଦାର୍ଥ ଭିନ୍ନ ଭିନ୍ନ ଅନୁପାତରେ ଥାଏ। ଏପର୍ଯ୍ୟନ୍ତ 2000ରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇପାରିଛି। ଶିଳାଗୁଡ଼ିକରେ ମାତ୍ର ଅଳ୍ପ ସଂଖ୍ୟକ ଖଣିଜ ଅଧିକ ପରିମାଣରେ ପରିଲକ୍ଷିତ ହୁଏ। ଗୋଟିଏ ନିର୍ଦ୍ଦିଷ୍ଟ ଖଣିଜ କେଉଁ କେଉଁ ମୌଳିକ ଉପାଦାନ କେଉଁ ଅନୁପାତ ସଂଯୋଗରେ ସୃଷ୍ଟି ହେବ, ତାହା ସଂଗଠିତ ହେଉଥିବା ଭୌତିକ ଓ ରାସାୟନିକ ପରିବେଶ ଉପରେ ନିର୍ଭର କରେ। ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ। ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ଖଣିଜ ପଦାର୍ଥ ସାଧାରଣତଃ ନିମ୍ନୋକ୍ତ ଶିଳାଗୁଡ଼ିକରେ ମିଳିଥାଏ। ପ୍ରଥମଟି ହେଲା ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ସାଧାରଣତଃ ଏଥିରେ ଥିବା ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଭେନ୍ ବା ଶିରା ଏବଂ ଅଧିକ ପରିମାଣରେ ଥିଲେ ଲୋଡ୍ ବା ଧାତୁସାର ବୋଲି କୁହାଯାଏ। ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହାର ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାନ୍ତି। ଟିଣ, ଦସ୍ତା, ତମ୍ବା ଏବଂ ହୀରା ପରି ମୁଖ୍ୟ ଧାତବ ଖଣିଜଗୁଡ଼ିକ ଭେନ୍ କିମ୍ବା ଲୋଡ୍ରୁ ମିଳିଥାଏ। ଦ୍ୱିତୀୟଟି ହେଲା ଅବକ୍ଷିପ୍ତ ଶିଳାରେ ଅନେକ ପ୍ରକାର ଖଣିଜ ସ୍ତର ଆକାରରେ ମିଳିଥାଏ। ଏଗୁଡ଼ିକ ଅବକ୍ଷେପଣ, ସଞ୍ଚୟ ଏବଂ ଗାଢ଼ତା ଦ୍ୱାରା ସୃଷ୍ଟି ହୋଇଥାନ୍ତି। ବର୍ଷ ବର୍ଷ ଧରି ଅତ୍ୟଧିକ ତାପ ଓ ଚାପ ଫଳରେ କୋଇଲା ଏବଂ କେତେକ ଲୁହାପଥର ସୃଷ୍ଟି ହୋଇଥାନ୍ତି। ଅବକ୍ଷିପ୍ତ ଶିଳାରେ ମିଳୁଥିବା ଅନ୍ୟାନ୍ୟ ଖଣିଜମାନଙ୍କ ମଧ୍ୟରେ ଜିପ୍ସମ୍, ପଟାସ ଏବଂ ସୋଡ଼ିୟମ ଲବଣଗୁଡ଼ିକ ମୁଖ୍ୟ ଅଟେ। ତୃତୀୟଟି ହେଲା ଭୂପୃଷ୍ଠସ୍ଥ ଶିଳାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଯେଉଁ ଅବଶିଷ୍ଟାଂଶ ଅବକ୍ଷୟିତ ପଦାର୍ଥ ପଡ଼ି ରହେ, ସେଥିରେ ଖଣିଜ ପିଣ୍ଡ ରହିଥାଏ। ବକ୍ସାଇଟ୍ ଏହିଭଳି ଭାବରେ ସୃଷ୍ଟି ହୋଇଥାଏ। ଚତୁର୍ଥଟି ହେଲା କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ବିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଏଭଳି ନିକ୍ଷେପକୁ ପ୍ଲାସର ନିକ୍ଷେପ କୁହାଯାଏ। ସାଧାରଣତଃ ଜଳ ଯେଉଁସବୁ ପଦାର୍ଥକୁ ଅବକ୍ଷୟ କରିପାରେ ନାହିଁ, ଏଥିରେ ସେହିଭଳି ଖଣିଜ ପଦାର୍ଥ ମିଳେ। ଉଦାହରଣ ସୁନା, ରୂପା, ଟିଣ ଏବଂ ପ୍ଲାଟିନିୟମ୍। ପଞ୍ଚମ ପ୍ରଣାଳୀଟି ହେଲା, ସମୁଦ୍ର ଜଳରେ ଅନେକ ଖଣିଜ ପଦାର୍ଥ ଦ୍ରବୀଭୂତ ହୋଇ ରହିଛି, ମାତ୍ର ଏଗୁଡ଼ିକ ଏପରି ବିକ୍ଷିପ୍ତ ଯେ ଅର୍ଥନୈତିକ ଦୃଷ୍ଟିରୁ ତା'ର କୌଣସି ତାତ୍ପର୍ଯ୍ୟ ନଥାଏ। ତଥାପି ଲବଣ, ମ୍ୟାଗ୍ନେସିୟମ୍ ଏବଂ ବ୍ରୋମିନ୍ ବିଶେଷ କରି ସମୁଦ୍ର ଜଳରୁ ହିଁ ମିଳିଥାଏ। ଲୌହ ମିଶ୍ରିତ ଖଣିଜ। ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି କରାଯାଏ। ଲୁହାପଥର। ଲୁହାପଥର ଏକ ମୁଖ୍ୟ ଖଣିଜ ପଦାର୍ଥ ଏବଂ ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଗ୍ନେଟାଇଟ୍ ଲୌହପିଣ୍ଡ ଅତି ଉନ୍ନତ ମାନର, ଯେଉଁଥିରେ 70% ଭାଗରୁ ଅଧିକ ଲୁହା ମିଳେ। ଏହାର ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ନିୟୋଜିତ କରାଯାଏ। ଶିଳ୍ପ କ୍ଷେତ୍ରରେ ବିନିଯୋଗ ପରିମାଣ ଦୃଷ୍ଟିରୁ ହେମାଟାଇଟ୍ ଖଣିଜ ପିଣ୍ଡ ସର୍ବାଗ୍ରେ ଏବଂ ଏଥିରେ ଥିବା ଲୁହାର ପରିମାଣ ମାଗ୍ନେଟାଇଟ୍ ଠାରୁ ସାମାନ୍ୟ କମ୍, ଯାହାକି 50%ରୁ 60% ଭାଗ। ଏହି ପାଠର ଅବଶିଷ୍ଟାଂଶ ଦ୍ୱିତୀୟ ଭାଗ ଭିଡ଼ିଓରେ ଦେଖିବା। ଧନ୍ୟବାଦ।